ନମସ୍କାର ସାଙ୍ଗମାନେ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଚର୍ଯ୍ୟା, ବିଶେଷ କରି ମୋର ଘର କାମ ଏବଂ ପୂଜାପାଠ ବିଷୟରେ ଦେଖାଇବି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏହି ସମୟରେ ଝାଡ଼ୁ ପୋଛା ଏହିସବୁ କାମ ମୁଁ କରେ, କାହିଁକିନା ଏବେ ଟାଇମ୍ ହେଇଛି 4ଟା। ତ ମୋତେ ଏବେ ଘର ପ୍ରତ୍ୟେକଟି କାମକୁ ଭଲ ଭାବେ ସାରିବା ପାଇଁ ପଡ଼ିବ, କାହିଁକି ନା ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ବି ଫର୍ଚ୍ଚା ହେଇନାହିଁ। ମୁଁ ଏବେ ବାହାର ଲାଇଟ୍, ମାନେ ଛାତ ଲାଇଟ୍ ଦେଇକି ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଗାଧେଇବି। ଦେଖୁଛନ୍ତି ତ, ଏବେ ବି ଅନ୍ଧାର ଅଛି, ରାତି ଅଛି। କ'ଣ କରିବା, ସମସ୍ତଙ୍କର ଜୀବନ ଶୈଳୀଟା ବଞ୍ଚିବାର ଅଲଗା ପ୍ରକାର। ମୁଁ ଏବେ ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ଗାଧେଇବି। ଗାଧେଇ ସାରିଲା ପରେ ଯାଇକି ମୁଁ ପୂଜା କରିବି। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କାହାକୁ କାହାକୁ ସକାଳେ ଜଲ୍ଦି ଉଠିବାକୁ ଭଲ ଲାଗେ? ମୋତେ ବି ପସନ୍ଦ ନଥିଲା ଆଗରୁ। ବହୁତ ରେୟାର, ସ୍କୁଲ ଟାଇମ୍ରେ ପାଠ ପଢ଼ିଲା ବେଳେ ହଷ୍ଟେଲରେ ସିଏ ବହୁତ କଷ୍ଟରେ ମୋ ନିଦ ଭାଙ୍ଗେ। କିନ୍ତୁ ଏବେକା ପରିସ୍ଥିତି ଏମିତି ଯେ ମୋତେ ସବୁ ଉଠିକି ସକାଳୁ ସାରିକି ଗାଧେଇକି ଆସିବାକୁ ପଡ଼ୁଛି। ହେଇ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଏବେ ଚାଲନ୍ତୁ ପୂଜା କରିବା, କାହିଁକିନା ଈଶ୍ୱର ଦିନସାରା ଯେତେ ବ୍ୟସ୍ତ ରହିଲେ ବି କିଛି ସମୟ କାଢ଼ନ୍ତୁ ଈଶ୍ୱରଙ୍କ ପାଇଁ, କାହିଁକିନା ସିଏ ସଂସାରକୁ ଆପଣମାନଙ୍କୁ ଆଣିଛନ୍ତି। ତାଙ୍କୁ ପୂଜା କରିବା ଦ୍ୱାରା ମନକୁ ବି ଶାନ୍ତି ଲାଗିବ। ଆଉ ଯେତେବେଳେ ବି ଆପଣ ଈଶ୍ୱରଙ୍କୁ ଡାକୁଛନ୍ତି, ପୂଜା କରୁଛନ୍ତି, ମନରୁ ଡାକନ୍ତୁ, କାହିଁକିନା ସେ ସବୁ ବୁଝିପାରନ୍ତି, ସବୁ ଜାଣିପାରନ୍ତି, ସେ ସବୁ ଦେଖୁଛନ୍ତି। ତ ସେଥିପାଇଁ ସବୁବେଳେ ଏ ଜୀବନରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବନ୍ତୁ ଯେ କେଉଁ କାମଟା ଠିକ୍, କେଉଁ କାମଟା ଭୁଲ, ତାପରେ ଯାଇକି କିଛି କରନ୍ତୁ। କେହି ଖରାପ ଭାବିବେନି ଯେ ମୁଁ ଏତେ କଥା କହୁଛି। ଯେଉଁଟା ସତ କଥା, ଆଜିକା ଟାଇମ୍ରେ ଯେଉଁଟା ନିହାତି ଅତ୍ୟନ୍ତ ଦରକାର, ସେଇ କଥାଟା ହିଁ ମୁଁ କହିଲି। ଆପଣ ନିଜେ କୁହନ୍ତୁ, କ'ଣ ମୁଁ କିଛି ଭୁଲ କହିଛି? ଯଦି ଭୁଲ କହିଥିବି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛନ୍ତି ମୋ ମା ବୃନ୍ଦାବତୀ। ଆଉ ଏଇଠି କିଛି ଗଛ ମୁଁ ଲଗେଇଛି ଛୋଟ ଛୋଟ, ସେ ଅଛନ୍ତି। ଏଠି ପୂଜା କରିସାରିଲା ପରେ ମୁଁ ଟିକେ ମୋ ନିଜକୁ ଦେଖି ଦେଉଛି। ଆଉ ସକାଳର ଟିଫିନ୍ ମୋର ଚୁଡ଼ା। ଚୁଡ଼ା ମୋର ବହୁତ ଫେବରେଟ୍। ମୁଁ ଚୁଡ଼ା ଖାଇବାକୁ ଭଲ ବହୁତ ଭଲ ପାଏ। ଆପଣଙ୍କୁ ଆଉ ଜଣଙ୍କୁ ଦେଖିବେ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗୁନୁ ମ୍ୟାଡ଼ାମ୍, ଟିକିମା, ନିକିମା। ଏ ତ ତାଙ୍କର ମର୍ଣ୍ଣିଂ ହେଲା, ସକାଳେ ଉଠିଲେ। ଏବେ ଉଠି ସାରିଲେ ଏଇନା ତାଙ୍କର କେତେ ବାଗ, କେତେ କଥା ବାହାରିବ। ଓହ୍ଲେଇ ପଡ଼ୁଛନ୍ତି। ଏବେ ସେ ବ୍ରସ୍ କରିବ, ବ୍ରସ୍ କରିବ, ମୋ ନିକିମା ବ୍ରସ୍ କରିବ। ବ୍ରସ୍ କରିକି ସେ ମୋ ସାଙ୍ଗରେ ଖାଇବ। ମୁଁ ତା ମୁହଁ ଧୋଇଦେଲି, କାହିଁକିନା ସକାଳୁ ଛୁଆମାନଙ୍କୁ ଏଗୁଡ଼ା ନିହାତି ଶିଖେଇତେ ପଡ଼ିବ, କାହିଁକିନା ସେମାନେ ପ୍ରଥମରୁ ଅଭ୍ୟାସ କରେଇଲେ ଭଲ ଜିନିଷ ଗୁଡ଼ାକ, ସେ ଧୀରେ ଧୀରେ ତାଙ୍କ ଅଭ୍ୟାସ ପରିଣତ ହେଇଯିବ। ହଁ, ଯେ ଏଇଟା ନିହାତି କରାଯାଏ, ପ୍ରତ୍ୟେକ ଦିନ ଏ କାମଟା କରିବା ଜରୁରୀ। ସେଥିପାଇଁ ମୁଁ ତାକୁ ଡେଲି ବ୍ରସ୍ ଦେଇଦିଏ। ସେ ଟିକେ ନିଜେ ବ୍ରସ୍ କରିବ। ବ୍ରସ୍ କରିସାରିଲା ପରେ ଏଇ ଦେଖନ୍ତୁ, ଖାଉଛି, ଚୁଡ଼ା କଦଳୀ ଖାଉଛି ମୋ ସହିତ ବସିକି। ଫାଷ୍ଟ ବାଇଟ୍ ଟିକେ ମୁହଁ ଉନ୍ଦୁରେଇ ଦେଉଛନ୍ତି। ମାମା କ'ଣ ଦେଇଦେଲା କି? ଆଉ ନା ଲୋ, ମାମା କିଛି ଦେଇନି। ଖାଇସାରିଲା ପରେ ଟିକେ ଗେଲ ହେଉଛି ମୋ ମା। ଏଇ ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ଦ୍ୱିପହରେ ଆଉ ସେମିତି କିଛି ବିଶେଷ ଭିଡ଼ିଓ କରିନଥିଲି, କାରଣ ଆଜି ରାନ୍ଧା ବି ଏମିତି ନଥିଲା। ଆଜି ବାହାରୁ ପ୍ରସାଦ ଖାଇଥିଲୁ। ଏବେ ମୁଁ ସନ୍ଧ୍ୟା ଦେଉଛି, କାହିଁକିନା ସନ୍ଧ୍ୟା ସମୟ ହିଁ ଏମିତି ଗୋଟେ ଯେଉଁଟା ମନକୁ ବହୁତ ଶାନ୍ତି ଲାଗେ। ମୋ ଝିଅ ନାହିଁ ତଳେ, ଆଜି ତାଙ୍କର ସରସ୍ୱତୀ ପୂଜା କରୁଥିଲେ, ସେ ଟିକେ ବୁଲିବା ପାଇଁ ପଳେଇଛି। ସିଏ ଆସିଲେ ଆଉ ଦେଖାଉଛି। ସିଏ ଆସି ସାରିଲା ପରେ ଆମେ ଏଠି ପ୍ରସାଦ ଖାଇଲୁ ସନ୍ଧ୍ୟାବେଳେ। ତାପରେ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଏହିପରି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ରହିଲି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଆପଣଙ୍କ ଅପେକ୍ଷାରେ।